ଜୟ ଜଗନ୍ନାଥ। ଦଶମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ତୁମେମାନେ ଏହି ଦୁର୍ଗା ପୂଜା ଛୁଟିରେ ନିଜ ନିଜ ପାଠପଢ଼ାରେ ଲାଗି ରହିଥିବ ଆଉ ନିଶ୍ଚିତ ଭାବରେ ଆଗାମୀ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତି ହେଉଥିବ ବୋଲି ଆଶା ଓ ବିଶ୍ୱାସ। ପିଲାମାନେ, ତୁମେମାନେ ଜାଣ, ପ୍ରତି ବିଷୟରେ ଆମର 100 ମାର୍କ ଅଟେ। ଯେଭଳି ଗଣିତରେ 100, ଇଂରାଜୀରେ 100, ସେହିଭଳି ସାହିତ୍ୟରେ ମଧ୍ୟ ତୁମର 100 ମାର୍କ ପ୍ରାଧାନ୍ୟ ରଖେ। ପ୍ରିୟ ଛାତ୍ରଛାତ୍ରୀ, ଆଜି ମୁଁ ତୁମକୁ ସେଇ ଦଶମ ଶ୍ରେଣୀ ସାହିତ୍ୟର କିଛି ସାର କଥା ଏଠାରେ ପ୍ରଦାନ କରିବି, ଯାହାକି ତୁମକୁ ବାର୍ଷିକ ପରୀକ୍ଷାରେ ନିଶ୍ଚିତ ସହଜ ଆଉ ସରଳ ହେବ। ଅନେକ ପିଲା ସାହିତ୍ୟ ପ୍ରଶ୍ନର ଅବଜେକ୍ଟିଭ ପାର୍ଟକୁ କରିସାରିବା ପରେ ସବଜେକ୍ଟିଭ ପାର୍ଟ ପ୍ରାୟତଃ କରନ୍ତି ନାହିଁ, ଯାହାକି ସେମାନେ ଆଶା ଭଳି ଆଶାନୁରୂପ ମାର୍କ ରଖିବାରେ ସକ୍ଷମ ହୋଇନଥାନ୍ତି। ପ୍ରଥମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଆମେ ଯଦି ଆଲୋଚନା କରିବା, ତାହେଲେ ଏଥିରେ ପଦ୍ୟ 7ଟି ଏବଂ ଗଦ୍ୟ 6ଟି ରହିଅଛି। ଏହି ପଦ୍ୟ ଆଉ ଗଦ୍ୟକୁ କିଭଳି ସୁନ୍ଦର ଭାବରେ ଆଉ ସଂକ୍ଷେପରେ ଅଭ୍ୟାସ କରିବା, ସେ ସମ୍ବନ୍ଧରେ ମୁଁ ଗୋଟିଏ ବହି ପ୍ରସ୍ତୁତ କରିଛି। ସେହି ବହିଟିର ନାମ ହେଉଛି ସାହିତ୍ୟ ସାର। ପ୍ରିୟ ପିଲେ, ତୁମେମାନେ ଜାଣ, ପ୍ରଥମେ ଆମେ ଲେଖିବା ପୂର୍ବରୁ କିଛିଟା ଟିପ୍ସ ନେଇପାରିବା, ଯେଭଳିକି ଲେଖିବା ସମୟରେ ଅକ୍ଷର ଗୁଡ଼ିକ ଗୋଲ କରିବା, ଶବ୍ଦ ଗୁଡ଼ିକ ନିର୍ଭୁଲ କରିବା, ବାକ୍ୟକୁ ସିଧା କରିକି ଲେଖିବା। ଏତଦ୍ ସହିତ ଯାହା ଲେଖିବା ପରିଶେଷରେ ତା ବାକ୍ୟ ଶେଷରେ ଆମେ ପୂର୍ଣ୍ଣଚ୍ଛେଦଟିଏ ଦେବା। ଏଇଭଳି ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ଭାବରେ ଏବଂ ନିର୍ଭୁଲ ଭାବରେ ଲେଖିବା, ତାହେଲେ ଆମେ 5କୁ 5 ପାଇବା ପାଇଁ ହକଦାର ହେବା। ଆସ, ଆଜି ମୁଁ ତୁମକୁ ଆମ ଏଇ ସାହିତ୍ୟ ବହିର ଦ୍ୱିତୀୟ ପ୍ରବନ୍ଧ ଜନ୍ମଭୂମିର ସାର କଥାଟିକୁ କିଭଳି ପ୍ରସ୍ତୁତ କରୁଛି ତୁମ ସମ୍ମୁଖରେ ରଖୁଛି। ଯଦି ତାହା ତୁମେ ପଢ଼ି ଲେଖି ଅଭ୍ୟାସ କରିବ, ନିଶ୍ଚିତ ଭାବରେ ଏଥିରୁ ଆସିଥିବା ଦୀର୍ଘ ଉତ୍ତରମୂଳକ ଏବଂ ସରଳାର୍ଥ ଲେଖିବାରେ ନିଶ୍ଚିତ ସହଜ ହେବ ବୋଲି ଆଶା ରଖୁଅଛି। ପ୍ରିୟ ଛାତ୍ରଛାତ୍ରୀ, ଆସ ଆମେ ଦିବା ଆମର ଜନ୍ମଭୂମି ପ୍ରବନ୍ଧଟି ବିଷୟରେ ଆଜି ଆଲୋଚନା କରିବା। ଏହି ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ବା ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବିଷୟଟିକୁ ଆମେ ଏଇଭଳି ଉପସ୍ଥାପନ କରିପାରିବା, ସେ ଦୀର୍ଘ ଉତ୍ତରମୂଳକ ହେଉ କିମ୍ବା ସରଳାର୍ଥ ହେଉ, ଏହାକୁ ଏଇଭଳି ସରଳ ଭାବରେ ଲେଖିପାରିବା। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ପୁସ୍ତକ ପ୍ରବନ୍ଧ ମାନସରୁ ଏହି ଜନ୍ମଭୂମି ପ୍ରବନ୍ଧଟି ସଂଗୃହୀତ। ପ୍ରାବନ୍ଧିକ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ସେଇ ପଲ୍ଲୀର ପାଣି, ପବନ, ଫଳ ମୂଳ, ଖାଦ୍ୟପେୟରେ ନିଜ ଶରୀରକୁ ବଳିଷ୍ଠ କରିଛନ୍ତି। ସେଇଠାରେ ମଧ୍ୟ ପ୍ରାଥମିକ ଶିକ୍ଷା ଲାଭ କରିଛନ୍ତି। ପ୍ରାଥମିକ ଶିକ୍ଷା ସରିବା ପରେ ଉଚ୍ଚଶିକ୍ଷା ପାଇଁ ସହରାଭିମୁଖୀ ହୋଇଛନ୍ତି ଏବଂ ଉଚ୍ଚଶିକ୍ଷା ପରିସମାପ୍ତି ପରେ ନିଜେ କର୍ମସଂସ୍ଥାନରେ ନିଯୁକ୍ତ ହୋଇ ସହରରେ ତାଙ୍କର ପୁନର୍ଜନ୍ମ ଘଟିଛି। ଯେଉଁ ପଲ୍ଲୀ ତାଙ୍କ ପାଇଁ ଥିଲା ଏକାଧାରରେ ମାତା, ଧାତ୍ରୀ, ଶିକ୍ଷୟିତ୍ରୀର ଦାୟିତ୍ୱ ବହନ କରିଥିଲା, ସେ ପଲ୍ଲୀଠାରୁ ଆଜି ସେ ଦୂରେଇ ଯାଇଛନ୍ତି। ଉଚ୍ଚଶିକ୍ଷା ନିମନ୍ତେ ସହରାଭିମୁଖୀ ହେବା ଏବଂ ସେଠାରେ କର୍ମସଂସ୍ଥାନରେ ନିଯୁକ୍ତ ହେବା ସତେକି ତାଙ୍କର ଯେଭଳି ପୁନର୍ଜନ୍ମ ଘଟିଛି। ଏହା କେବଳ ଲେଖକଙ୍କର ସମସ୍ୟା ନୁହେଁ, ଆଜିର ସମାଜରେ ଏହା ପ୍ରତ୍ୟେକ ଶିକ୍ଷିତ ସମାଜର ସମସ୍ୟା ରୂପେ ଠିଆ ହୋଇଅଛି। ଏହି ପ୍ରସଙ୍ଗକୁ ନେଇ ପ୍ରାବନ୍ଧିକ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝାଇଛନ୍ତି। ଯେପରି ଜଳର ସ୍ରୋତ ଆଗରେ ଶୁଖିଲା ଦୁବଘାସଟିଏ ପଡ଼ିଗଲେ ତାର ସେ ଅସ୍ତିତ୍ୱ ହରାଏ, ଆଗକୁ ଆଗକୁ ଭାସି ଚାଲେ, ପଛକୁ ଫେରିବାର ପ୍ରୟାସ କଲେ ମଧ୍ୟ ଫେରିପାରେ ନାହିଁ, ଠିକ୍ ସେଇଭଳି ଆଜିର ଯୁବ ସମାଜ ସମୟର ସ୍ରୋତରେ ନିଜେ ଏକ ଶୁଖିଲା ଦୁବଘାସଟିଏ ପାଲଟି ଯାଇଛନ୍ତି ଏବଂ ସେ ସମୟର ସ୍ରୋତରେ ଗାଁରୁ ବିଦେଶାଭିମୁଖୀ ହୋଇଛନ୍ତି। ବାସ୍ତବରେ ଏହା କେବଳ ପ୍ରାବନ୍ଧିକଙ୍କ ସମସ୍ୟା ବୋଲି ଆମେ କହିବା ନାହିଁ, ଏହା ସମସ୍ତ ଶିକ୍ଷିତ ସମାଜର ସମସ୍ୟା ବୋଲି ମାନିନେବା ଉଚିତ। ଗାଁରେ ଏକ ପରିବାରତ୍ୱ ଭାବ ପୂରି ରହିଥାଏ। ଏଠାରେ ବିଭିନ୍ନ ପର୍ବପର୍ବାଣୀ ମିଳିମିଶି ପାଳନ କରିବାର ଅନୁଭୂତି ନିଆରା। କୃଷି, ଦୋଳ ପର୍ବ, ରଜ ପର୍ବ ଓ ଅନ୍ୟାନ୍ୟ ପର୍ବପର୍ବାଣୀରେ ଏକତ୍ରିତ ହୋଇ ଆନନ୍ଦ ମୁଖର ହୋଇଥାଏ ଗାଁର ପରିସର। ଏହା ବସୁଧୈବ କୁଟୁମ୍ବକର ଭାବନାକୁ ପରିପୁଷ୍ଟ କରେ। ଗାଁରେ ଯେଉଁମାନେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯୁବଗୋଷ୍ଠୀ ରହିଗଲେ, ସେମାନେ ଆଜି ଶାରୀରିକ କାର୍ଯ୍ୟ ପ୍ରତି ବୀତସ୍ପୃହ ଆଉ ଆଗ୍ରହ ଦେଖାଉନାହାନ୍ତି। ବିଭିନ୍ନ ରାଜନୈତିକ ଗୋଷ୍ଠୀ ସହିତ ମିଶି ଆମର ଏ ସୁନ୍ଦର ପଲ୍ଲୀ ପ୍ରକୃତିରେ ଅଶାନ୍ତି ଓ ବିଦ୍ରୋହର ବାର୍ତ୍ତା ପ୍ରଦାନ କରିଥାନ୍ତି। ଆଜିର ସମାଜରେ ଗାଁର ପରିବେଶ ଏଭଳି ବିଶୃଙ୍ଖଳିତ ତଥା ବିକାଶ ପଥରେ ପ୍ରତିବନ୍ଧକ ସୃଷ୍ଟି କରିଛି। ଶେଷରେ ପ୍ରାବନ୍ଧିକ ପୁରାଣର ଏକ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ମହାପୁରୁଷ ଶ୍ରୀକୃଷ୍ଣ 3 ଦିନ ପାଇଁ କଣ୍ଟ କରି ଚିରଦିନ ପାଇଁ ମଥୁରାକୁ ଚାଲି ଯାଇଥିଲେ। ଦ୍ୱାରକା ନଗରୀର ରାଜଭୋଗ ତଥା ସାମ୍ରାଜ୍ୟ ବିସ୍ତାର କରିଥିଲେ, ମାତ୍ର ନିଜ ଜନନୀ ଜନ୍ମଭୂମି ଏବଂ ପ୍ରେମମୟୀ ରାଧାକୁ ପ୍ରତାରଣା କରିବାର ଫଳ ସେ ନିଶ୍ଚୟ ଭୋଗ କରିଛନ୍ତି। ନିଜର ନଭଶ୍ଚୁମ୍ବୀ ପ୍ରାସାଦ ଅତଳ ଜଳଧିରେ ବୁଡ଼ି ଯାଇଛି ଏବଂ ନିଜେ ସପରିବାର ବା ସକୁଟୁମ୍ବ ସହିତ ଧ୍ୱଂସ ପାଇଛନ୍ତି। ଠିକ୍ ସେହିଭଳି ଶିକ୍ଷିତ ସମାଜ ନିଜ ଜନ୍ମଭୂମି ପ୍ରତି ଯେଉଁ ବିଶ୍ୱାସଘାତକତା କରିଛି, ତାର ଭବିଷ୍ୟତ ପରିଣତି ନିଶ୍ଚିତ ଭୟାବହ ଅଟେ। ଏହା ବର୍ତ୍ତମାନ ଯୁବ ସମାଜ ପାଇଁ ଏକ ଶିକ୍ଷାପ୍ରଦ ବିଷୟ ଅଟେ। ନିଶ୍ଚିତ ଭାବରେ ପିଲାମାନେ, ତୁମେ ଏହାକୁ ଯଦି ଏଇଭଳି ଭାବରେ ଟିକେ ମନେ ରଖିପାରିବ, ତାହେଲେ ଆମେ ଛାଡ଼ି ଆସୁଥିବା ପ୍ରଶ୍ନର ଉତ୍ତର ଆଉ ସରଳାର୍ଥ ଲେଖିବା ପାଇଁ ସକ୍ଷମ ହେବା। ଜୟ